ନମସ୍କାର। ଆଜି ଆମେ ଏମିତି ଏକ ରାଜନୈତିକ ଦୁନିଆ ଭିତରକୁ ଯିବା, ଯେଉଁଠି ନା ଥିଲା କୌଣସି ବଡ଼ ବଡ଼ ରାଜମହଲ, ନା ଥିଲା ନିୟମିତ ଟ୍ୟାକ୍ସ ଆଦାୟର କୌଣସି ବ୍ୟବସ୍ଥା। ହଁ, ଆମେ ଋଗ୍ବୈଦିକ କାଳର ସେଇ ଅଦ୍ଭୁତ ଶାସନ ପ୍ରଣାଳୀ ବିଷୟରେ ଜାଣିବା। ହଁ, ଏଇ ପ୍ରଶ୍ନଟା ହିଁ ସବୁଠୁ ମଜାଦାର। କାରଣ ଆମେ ରାଜା କହିଲେ ଯାହା ଭାବୁ, ଏ କଥାଟା ତାଠୁ ପୂରା ଅଲଗା। ଏହା ଆମକୁ ଏକ ଭିନ୍ନ ଦୃଷ୍ଟିକୋଣରୁ ଚିନ୍ତା କରିବା ପାଇଁ ବାଧ୍ୟ କରୁଛି। ତେବେ ଚାଲନ୍ତୁ, ସିଧା ମିଶିବା ଏ କାହାଣୀର ମୁଖ୍ୟ ନାୟକଙ୍କୁ, ରାଜନକୁ। ହେଲେ ହଁ, ଗୋଟେ କଥା, ସେ ଆମେ ଭାବୁଥିବା ପରି ରାଜା ଆଦୌ ନଥିଲେ। ତାଙ୍କର ମୁଖ୍ୟ ପରିଚୟ ଥିଲା ଜନସ୍ୟ ଗୋପ, ଅର୍ଥାତ୍ ନିଜ ଜନ ବା ଜନଜାତି ଆଉ ସେମାନଙ୍କର ଗୋସମ୍ପଦର ରକ୍ଷାକାରୀ। ତାଙ୍କର କାମ କୌଣସି ଅଞ୍ଚଳ ଉପରେ ଶାସନ କରିବା ନଥିଲା, ବରଂ ଲୋକଙ୍କୁ ଏବଂ ସେମାନଙ୍କର ସମ୍ପତ୍ତିକୁ ସୁରକ୍ଷା ଦେବା ହିଁ ଥିଲା। ଆଚ୍ଛା, ଏବେ ଦେଖନ୍ତୁ ଏଇ ତୁଳନାକୁ, ପୂରା କଥାଟା ସଫା ହେଇଯିବ। ଗୋଟେ ପଟେ ସାଧାରଣ ରାଜା, ଯିଏ ଜମିର ମାଲିକ, ଆଉ ପଟେ ଆମ ଋଗ୍ବୈଦିକ ରାଜନ, ଯିଏ ଜନ ବା ନିଜ ଲୋକଙ୍କର ନେତା। ରାଜା ଟିକସ ଆଦାୟ କରନ୍ତି, ହେଲେ ରାଜନକୁ ମିଳୁଥିଲା ବଳି, ମାନେ ଲୋକମାନେ ଖୁସିରେ ଯାହା ଦେଲେ। ଆଉ ସବୁଠୁ ବଡ଼ କଥା ହେଲା, ରାଜନଙ୍କ କ୍ଷମତାର କୌଣସି ସୀମା ନଥାଏ, କିନ୍ତୁ ରାଜନଙ୍କ କ୍ଷମତା ଉପରେ ଅଙ୍କୁଶ ଥିଲା। ତେବେ ପ୍ରଶ୍ନ ଉଠୁଛି, ରାଜନଙ୍କ କ୍ଷମତା ଉପରେ ଏ ଅଙ୍କୁଶ ଲଗଉଥିଲା କିଏ? ହଁ, ସେମାନେ ଥିଲେ ଜନଜାତିର ଶକ୍ତିଶାଳୀ ସଭା ବା ପରିଷଦ। ଦେଖନ୍ତୁ, ରାଜଙ୍କ ପାଖରେ ସମ୍ପୂର୍ଣ୍ଣ କ୍ଷମତା ନଥିଲା। ପ୍ରତ୍ୟେକ ବଡ଼ ନିଷ୍ପତ୍ତି ପାଇଁ ତାଙ୍କୁ ଏହି ଜନଜାତୀୟ ସଭାଗୁଡ଼ିକର ସହମତି ନେବାକୁ ପଡୁଥିଲା। କହିବାକୁ ଗଲେ ଏହି ସଭାଗୁଡ଼ିକ ହିଁ ଥିଲା ସେ ଶାସନର ପ୍ରକୃତ ମେରୁଦଣ୍ଡ। ଆଚ୍ଛା, ତେବେ ମୁଖ୍ୟତଃ ତିନିଟା ସଭା ଥିଲା। ପ୍ରଥମେ ବିଦତ୍। ଏଇଟା ଥିଲା ସବୁଠୁ ପୁରୁଣା ଆଉ ଗୁରୁତ୍ୱପୂର୍ଣ୍ଣ। ଏଠି ଧାର୍ମିକ, ଆର୍ଥିକ ସବୁ ପ୍ରକାର ଆଲୋଚନା ହେଉଥିଲା। ଆଉ ସବୁଠୁ ବଡ଼ କଥା, ଏଥିରେ ମହିଳାମାନେ ବି ସକ୍ରିୟ ଭାବେ ଭାଗ ନେଉଥିଲେ। ତାପରେ ସଭା, ଯାହା ଥିଲା ବୟସ୍କ ଆଉ ଜ୍ଞାନୀ ଲୋକଙ୍କର ସଭା। ଏଠି ନ୍ୟାୟ ଆଉ ପ୍ରଶାସନିକ କଥା ବୁଝାଯାଉଥିଲା। ଆଉ ଶେଷରେ ସମିତି। ଏଇଟା ଥିଲା ସାଧାରଣ ଲୋକଙ୍କର ସଭା। ଆଉ ଏହାର ପାୱାର କେତେ ଥିଲା ଜାଣନ୍ତି? ଏଇ ସମିତି ହିଁ ରାଜାଙ୍କୁ ବାଛି ପାରୁଥିଲା, ଏପରିକି ତାଙ୍କୁ ପଦରୁ ହଟେଇ ବି ପାରୁଥିଲା। କଳ୍ପନା କରନ୍ତୁ ଟିକେ। ଏବେ ଏ ସଂଖ୍ୟାଟାକୁ ଦେଖନ୍ତୁ, 122। କାହିଁକି ଏ ସଂଖ୍ୟା ଏତେ ଗୁରୁତ୍ୱପୂର୍ଣ୍ଣ? କାରଣ ଋଗ୍ବେଦରେ ଠିକ୍ ଏତିକି ଥର ବିଧତ୍ ଶବ୍ଦର ବ୍ୟବହାର ହେଇଛି। ଏଇଥିରୁ ହିଁ ଜଣାପଡ଼ୁଛି ସେ ସମୟରେ ଏ ସଭାର ମହତ୍ତ୍ୱ କେତେ ଥିଲା। ହଉ, ତେବେ ଏ ଯେଉଁ ରାଜନୈତିକ ବ୍ୟବସ୍ଥା କଥା ଆମେ କହୁଛେ, ତାର ମୂଳଦୁଆ କ'ଣ ଥିଲା? ସମାଜଟା କେମିତି ଗଢ଼ା ହେଇଥିଲା? ଚାଲନ୍ତୁ ଦେଖିବା। ଦେଖନ୍ତୁ, ସବୁକିଛି ଆରମ୍ଭ ହେଉଥିଲା ପରିବାରରୁ, ଯାହାକୁ କୁହାଯାଉଥିଲା କୁଳ। କିଛି କୁଳ ମିଶିକି ତିଆରି ହେଉଥିଲା ଗ୍ରାମ। ତାପରେ କିଛି ଗ୍ରାମକୁ ନେଇ ତିଆରି ହେଉଥିଲା ବିଷ ବା ବଂଶ। ଆଉ ଏଇ ସବୁ ବିଷକୁ ମିଶେଇଲେ ଯାଇ ତିଆରି ହେଉଥିଲା ସବୁଠୁ ବଡ଼ ୟୁନିଟ୍, ଜନ। ଆଉ ଏଇ ପୁରା ଜନ ବା ଜନଜାତିର ମୁଖିଆ ଥିଲେ ଆମ ରାଜନ। ଆଚ୍ଛା, ରାଜନ ତ ଏତେ ବଡ଼ ଜନଜାତିର ମୁଖିଆ ଥିଲେ, କିନ୍ତୁ ସେ କ'ଣ ସବୁ କାମ ଏକା କରୁଥିଲେ? ନା, ତାଙ୍କୁ ସାହାଯ୍ୟ କରିବା ପାଇଁ ଏକ ପୁରା ଟିମ୍ ଥିଲା। କାରଣ କୌଣସି ବି ନେତାକୁ ତ ଗୋଟେ ଟିମ୍ ଦରକାର। ଆଉ ଜନଜାତିର ସୁରକ୍ଷାଠାରୁ ଆରମ୍ଭ କରି ସବୁକିଛି ସୁରୁଖୁରୁରେ ଚଲେଇବା ପାଇଁ ରାଜଙ୍କୁ ଏମାନଙ୍କ ସାହାଯ୍ୟ ନିହାତି ଦରକାର ପଡୁଥିଲା। ତେବେ କିଏ କିଏ ଥିଲେ ଏ ଟିମ୍ରେ? ସବୁଠୁ ଆଗରେ ଥିଲେ ପୁରୋହିତ। ସେ କେବଳ ପୂଜାପାଠ କରୁନଥିଲେ, ବରଂ ରାଜଙ୍କର ମୁଖ୍ୟ ପରାମର୍ଶଦାତା ବି ଥିଲେ। ତାପରେ ସେନାନୀ, ମାନେ ସେନାପତି। ଆଉ ଥିଲେ ବ୍ରଜପତି, ଯିଏ ଗୋଚର ଜମିର ଦାୟିତ୍ୱରେ ଥିଲେ। ଗ୍ରାମଣୀ ତ ଗାଁର ମୁଖିଆ ଥିଲେ। ଏପରିକି ଗୁପ୍ତଚର ବି ଥିଲେ, ଯେଉଁମାନେ ଗୋରୁଚୋରି ଭଳି ଘଟଣା ଉପରେ ନଜର ରଖୁଥିଲେ। ତେଣୁ ଦେଖିବାକୁ ଗଲେ ଏଇଟା ଗୋଟେ ବେଶ୍ ସୁସଂଗଠିତ ବ୍ୟବସ୍ଥା ଥିଲା। ଏତେ ସବୁ ବ୍ୟବସ୍ଥା କାହିଁକି ଥିଲା? ଏସବୁ ପଛରେ ଗୋଟେ ବଡ଼ କାରଣ ଥିଲା, ଆଉ ସେଇଟା ହେଉଛି ନିରନ୍ତର ସଂଘର୍ଷ। ହଁ, ସେ ସମୟର ପୂରା ରାଜନୀତି ହିଁ ଏହି ସଂଘର୍ଷକୁ କେନ୍ଦ୍ର କରି ଗଢ଼ି ଉଠିଥିଲା। ନିଜ ନିଜ ଭିତରେ ଲଢ଼େଇ ହଉ କି ବାହାର ଲୋକଙ୍କ ସହ, ଯୁଦ୍ଧଟା ସେତେବେଳେ ଜୀବନର ଏକ ସାଧାରଣ ଅଙ୍ଗ ଥିଲା। ଆଉ ଏଥିପାଇଁ ହିଁ ରାଜଙ୍କର ସବୁଠୁ ବଡ଼ ପରିଚୟ ଥିଲା ଜନସ୍ୟ ଗୋପ, ମାନେ ନିଜ ଲୋକଙ୍କର ରକ୍ଷାକର୍ତ୍ତା। ଆଉ ଏହି ସଂଘର୍ଷର ସବୁଠୁ ବଡ଼ ଆଉ ପ୍ରସିଦ୍ଧ ଉଦାହରଣ ଋଗ୍ବେଦରେ ହିଁ ମିଳେ। ତାହା ହେଉଛି ଦଶରାଜ ଯୁଦ୍ଧ, ମାନେ 10 ରାଜାଙ୍କ ଯୁଦ୍ଧ। ଏଇଟା କିଛି ଛୋଟମୋଟ ଲଢ଼ାଇ ନଥିଲା। ଭାବନ୍ତୁ ଟିକେ, ଗୋଟେ ପଟେ ଥିଲେ 10 10ଟା ଶକ୍ତିଶାଳୀ ଜନଜାତିର ଏକ ବିରାଟ ମେଣ୍ଟ, ଆଉ ଆରପଟେ ମାତ୍ର ଜଣେ ରାଜା ସୁଦାସ ଆଉ ତାଙ୍କର ଭରତ ଜନଜାତି। ଆଉ ଫଳାଫଳ କ'ଣ ହେଲା ଜାଣନ୍ତି? ପୁରୁଷ୍ଣୀ ନଦୀ କୂଳରେ ରାଜା ସୁଦାସ ସେଇ 10 ରାଜାଙ୍କ ମେଣ୍ଟକୁ ପରାସ୍ତ କରିଦେଲେ। ଏହା ଏକ ପ୍ରକାର ଅବିଶ୍ୱାସନୀୟ ବିଜୟ ଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଏମିତି ବିଜୟ କେମିତି ସମ୍ଭବ ହେଲା? ଏହାର କାରଣ ଥିଲା ସେମାନଙ୍କର ଉନ୍ନତ ସାମରିକ କୌଶଳ। ଘୋଡ଼ାଟାଣା ରଥ, ଉନ୍ନତ ମାନର ଅସ୍ତ୍ରଶସ୍ତ୍ର ଆଉ ନିଜକୁ ବଞ୍ଚେଇବା ପାଇଁ କବଚ। ଏସବୁ ଜିନିଷ ସେମାନଙ୍କୁ ସ୍ଥାନୀୟ ଦାସ ବା ଦସ୍ୟୁ ଜନଜାତିଙ୍କଠାରୁ ବହୁତ ଆଗରେ ରଖିଥିଲା। ତେବେ ମୋଟ ଉପରେ କହିବାକୁ ଗଲେ ଋଗ୍ବେଦର ରାଜନୀତି କୌଣସି ଜମିଜମା ବା ଜଣେ ରାଜାର ଦୈବୀ ଅଧିକାର ଉପରେ ନଥିଲା। ଏହା ପୂରାପୂରି ଭାବେ ବନ୍ଧୁତା, ଆପୋଷ ବୁଝାମଣା ଆଉ ସମସ୍ତଙ୍କର ମିଳିତ ଦାୟିତ୍ୱ ଉପରେ ହିଁ ଚାଲୁଥିଲା। ତେବେ ଶେଷରେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି। ଲୋକଙ୍କ ହାତରେ କ୍ଷମତାକୁ ନିୟନ୍ତ୍ରଣ କରିବାର ଏଇ ଯୋଉ ବ୍ୟବସ୍ଥା, ଏଇଟା କ'ଣ କେବଳ ଏକ ପ୍ରାଚୀନ କଥା ନା ଏହାର ମହତ୍ତ୍ୱ ଆଜି ବି ସେତିକି ଅଛି? ଏଇ ଚିନ୍ତା ସହ ଆଜି ପାଇଁ ଏତିକି।